ଡିଆରଡିଓ ତଥ୍ୟ ଲିକ୍ ମାମଲା ଆଜି ରିମାଣ୍ଡ ଆବେଦନର ଶୁଣାଣି କରିବେ ଏସ୍ଡିଜେଏମ୍ କୋର୍ଟ। ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ସାତ ଦିନିଆ ରିମାଣ୍ଡ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ସାଂଘାଇ କର୍ପୋରେସନ ସମିତିରେ ଆତଙ୍କିସ୍ତାନକୁ ମୋଦିଙ୍କ ଚେତାବନୀ। ଇମ୍ରାନ ଖାନଙ୍କ ଉପସ୍ଥିତିରେ ଆତଙ୍କବାଦକୁ କଲେ ଟାର୍ଗେଟ। ଆତଙ୍କର ମୂଳପୋଛ ଏସ୍ସିଓର ମୁଖ୍ୟ ଏଜେଣ୍ଡା ହେଉ କହିଲେ ମୋଦି। ଆଫଗାନିସ୍ତାନର ସ୍ଥିତି ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ଟିକାକରଣରେ ରେକର୍ଡ ସ୍ପିଡ୍। ଚୀନକୁ କାଟି ଭାରତ କଲା ନୂଆ ବିଶ୍ୱ ରେକର୍ଡ। ଦିନକରେ 2,23,00,000 ଟିକାକରଣ। ଜୁଲାଇରେ ଚୀନରେ ଗୋଟିଏ ଦିନରେ ହୋଇଥିଲା 2,08,00,000 ଟିକାଦାନ। ବାଲେଶ୍ୱର ଜଳେଶ୍ୱରରେ 35,00,000 ବ୍ରାଉନ ସୁଗାର ଜବତ। ଡ୍ରଗ୍ସ ମାଫିଆ ସହ ସହଯୋଗୀ ଗିରଫ। ବିଳମ୍ବିତ ରାତିରେ ରାଜପୁର ବସ୍ତିରେ ପୋଲିସର ଚଢ଼ାଉ। ଅନ୍ତଃରାଜ୍ୟ ବ୍ରାଉନ ସୁଗାର କାରବାର ଲିଙ୍କ ନେଇ ପୋଲିସର ଖୋଳତାଡ଼। ବନ୍ଦ ହେଲା ହୀରାକୁଦ ଜଳ ଭଣ୍ଡାରର ଆଉ 4 ଗେଟ୍। 24 ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ତଳିଆ ଅଞ୍ଚଳରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ। ଉପକୂଳ ଜିଲ୍ଲାଗୁଡ଼ିକରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗର ଟିମ୍ ମୁତୟନ। ପିପିଲି ଉପନିର୍ବାଚନ ପୂର୍ବରୁ ଜନତାଙ୍କ ଫତୁଆ। ପକ୍କା ରାସ୍ତା ନ କଲେ ଭୋଟ ବର୍ଜନର ଚେତାବନୀ। ସେପଟେ ଫନି କ୍ଷତିଗ୍ରସ୍ତଙ୍କୁ ଏଯାଏଁ ମିଳିନି ପକ୍କା ଘର। ଅତି ଉଚ୍ଚତା ପ୍ରସଙ୍ଗରେ ମୌଳିନୀ କଟକିଆଙ୍କ ଆଶା। ହାଇକୋର୍ଟ ମନା କଲେ ପରେ ସୁପ୍ରିମକୋର୍ଟ ଯିବ ବାଲୁବଜାର ପୂଜା କମିଟି। ମୂର୍ତ୍ତି ଉଚ୍ଚତା ଓ ଆବଦ୍ଧ ପୂଜା କୋହଳ କରିବାକୁ ଦାବି। ଏବଂ ପୀଡ଼ିତଙ୍କୁ ନ୍ୟାୟ ଦେବାରେ ଫେଲ୍ ମାରୁଛି ଓଡ଼ିଶା। ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ସାରା ଦେଶରେ ତଳଆଡ଼ୁ ଦ୍ୱିତୀୟ। 88% ଅଭିଯୁକ୍ତ କୋର୍ଟରୁ ନିର୍ଦ୍ଦୋଷରେ ଖଲାସ। ଏନ୍ସିଆର୍ବି ରିପୋର୍ଟରେ ଆସିଲା ସାଂଘାତିକ ତଥ୍ୟ।